ଆଜି ଆସନ୍ତୁ ଜାଣିବା ଅଁଳାର ଉପକାରିତା ବିଷୟରେ। ଅଁଳାରେ ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ରହିଛି। ଏଥିରେ ଅନେକ ଆଣ୍ଟି ଅକ୍ସିଡେଣ୍ଟ ଓ ଭିଟାମିନ୍ ମଧ୍ୟ ରହିଥାଏ ଯାହା ଆମ ଶରୀର ପାଇଁ ଉପକାରୀ। ଆଜିକାଲି କେଶ ସମସ୍ୟା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଆପଣଙ୍କର ମୁଣ୍ଡରୁ ନିୟମିତ ଭାବେ ଚୁଟି ଝଡ଼ୁଛି ଏବଂ ଆପଣ ସବୁବେଳେ ଚୁଟିକି ନେଇ ଚିନ୍ତିତ ରହୁଥାନ୍ତି ତେବେ ଅଁଳାକୁ ସେବନ କରନ୍ତୁ। ଏହା ତ୍ୱଚାରେ ରକ୍ତ ସଞ୍ଚାଳନକୁ ବୃଦ୍ଧି ମଧ୍ୟ କରାଇଥାଏ ଯାହାଦ୍ୱାରା କେଶ ବୃଦ୍ଧି ହେବାକୁ ଲାଗିଥାଏ। ଏହା ଚୁଟି ମୂଳକୁ ମଜବୁତ କରିଥାଏ କାହିଁକି ନା ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ତେଣୁ ଆପଣ ପ୍ରତିଦିନ ଅଁଳାକୁ ଗୁଣ୍ଡ କରି ଚୁଟି ମୂଳରେ ଲଗାଇଲେ କେଶ ମୂଳ ମଜବୁତ ହେବା ସହ ପ୍ୟାକ୍ ପାଇଁ ଅଁଳା ତେଲକୁ ମଧ୍ୟ ଲଗାଇ ପାରିବେ। ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି ତେବେ ଅଁଳାକୁ ଗୁଣ୍ଡ କରି ନିଜ ମୁହଁରେ ଲଗାଇ ପାରିବେ। ଏହି ରସ ଆପଣଙ୍କ ମୁହଁରେ ଥିବା ଦାଗକୁ ଦୂର କରିବା ସହ ଚେହେରାକୁ ଚିକ୍କଣ କରିବାରେ ସହାୟକ ହୋଇଥାଏ। ତେଣୁ ଆପଣ ପ୍ରତିଦିନ ଅଁଳା ରସ ସହ ମହୁ ମିଶାଇ ଖାଆନ୍ତୁ। ଅଁଳାରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ରହିଛି। ଯଦି ଆମର ଦାନ୍ତବିନ୍ଧା ଭଳି ସମସ୍ୟା ହୋଇଥାଏ ତେବେ ଅଁଳା ଏଥିରୁ କିଛି ମାତ୍ରାରେ ଉପଶମ ଦେଇଥାଏ। ପ୍ରଥମେ ଆପଣ ଅଳ୍ପ କର୍ପୂର ସହ ଅଁଳା ରସ ମିଶାଇ ଦାନ୍ତରେ ଲଗାଇଲେ ତୁରନ୍ତ ଦାନ୍ତବିନ୍ଧା ଭଲ ହୋଇଥାଏ। ଏହା ସହ ଦାନ୍ତରେ ପୋକ ଲାଗିଥିଲେ ଏହା ମଧ୍ୟ ଭଲ ହୋଇଥାଏ ଏବଂ ଭିଟାମିନ୍ ରହିଥାଏ। ଅଁଳାରେ ଭିଟାମିନ୍ ସି ଅଧିକ ମାତ୍ରାରେ ରହିଥିବାରୁ ଏହା ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଅଁଳାରେ ଫାଇବର ରହିଥିବାରୁ ଏହା ଆମ ଶରୀରରେ ଥିବା ସୁଗାର ସ୍ତରକୁ କମ୍ କରିବାରେ ସହାୟକ ହୋଇଥାଏ। ଏହା ସହ ରକ୍ତରେ ଶର୍କରା ସ୍ପାଇସ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ଟାଇପ୍ 2 ମଧୁମେହ ରୋଗୀ ନିଜ ଖାଦ୍ୟରେ ଅଁଳାକୁ ସାମିଲ କରନ୍ତୁ। ଏହାଦ୍ୱାରା ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଅଁଳା ଆମ ହଜମ କ୍ରିୟାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ କାହିଁକି ନା ଏଥିରେ ଫାଇବର ଥିବାରୁ ଏହା ଆମ ହଜମ କ୍ରିୟାର ଗତିବିଧିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଅଁଳାରେ ଭିଟାମିନ୍ ଏ ଭରପୁର ରହିଥାଏ ଯାହା ଆଖିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ତା ସହ ଅଁଳାରେ କାରୋଟିନ୍ ଥିବାରୁ ଏହା ବିଭିନ୍ନ ଜୀବାଣୁ କିମ୍ବା ସଂକ୍ରମଣ ସହିତ ଲଢ଼େଇ କରି ଏହା ଆମ ଆଖିକୁ ସୁସ୍ଥ ରଖିବା ସହ ମୋତିଆବିନ୍ଦୁ ସମସ୍ୟା ଆଖି ଲାଲ ପଡ଼ିବାକୁ ରୋକିଥାଏ। ଅଁଳାରେ ଫାଇଟୋନ୍ୟୁଟ୍ରିନ୍ ଆଣ୍ଟି ଅକ୍ସିଜେଣ୍ଟ ରହିଥାଏ ଯାହା ମସ୍ତିଷ୍କର ବିଭିନ୍ନ ରେଡିକାଲ ବିରୁଦ୍ଧରେ ଲଢ଼େଇ କରି ମସ୍ତିଷ୍କକୁ ସୁସ୍ଥ ରଖିଥାଏ। ଏହା ସହ ମସ୍ତିଷ୍କର ବିଭିନ୍ନ କୋଷ ଉପରେ ମଧ୍ୟ କ୍ଷତି ପହଞ୍ଚାଇ ନଥାଏ। ଏହା ସାଧାରଣ ଥଣ୍ଡା ସହିତ ଲଢ଼େଇ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ଥଣ୍ଡା ହେଉଛି 2 ଚାମଚ ଅଁଳା ପାଉଡରକୁ 2 ଚାମଚ ମହୁ ସହିତ ମିଶ୍ରଣ କରି ଖାଆନ୍ତୁ। ଏହା ଦିନକୁ 2 ଥର କରି ଖାଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଦୂର ହେବାକୁ ଲାଗିଥାଏ। ଅଁଳା ଆମ ଓଜନକୁ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ଅଁଳାରେ ଫାଇବର ଥିବା ସହ ଟାନିକ୍ ପରି ଏସିଡ୍ ମଧ୍ୟ ରହିଥାଏ ଯାହା କୋଷ୍ଠକାଠିନ୍ୟରୁ ମୁକ୍ତି ଦେବା ସହ ଆମ ଚର୍ବିକୁ ମଧ୍ୟ କମ୍ କରିବାରେ ସହାୟକ ହୋଇଥାଏ। ଅଁଳା ରସକୁ ଭୋଜନ ପୂର୍ବରୁ 1 ଗ୍ଲାସ୍ ପିଇବା ଦ୍ୱାରା ପେଟ ଭରି ଭରି ଲାଗିଥାଏ ଯାହାଫଳରେ ଆମକୁ ଭୋକ ଲାଗିନଥାଏ। ଅଁଳା ଆମର ଖରାପ କୋଲେଷ୍ଟ୍ରୋଲକୁ କମ୍ କରିବାରେ ସାହାଯ୍ୟ କରିଥାଏ ତେଣୁ ପ୍ରତିଦିନ ସକାଳେ ଅଁଳା ରସ ପିଇବା ଉଚିତ।